ଜଗତସିଂହପୁର ଜିଲ୍ଲାର ଜଣେ ବରିଷ୍ଠ ରାଜନେତା ଯାହା ରାଜକିଶୋର ବେହେରା, ସେ ପେଶାରେ ଆରବକଟିରେ ଥିତ ରାଜନୀତି ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ଦୀର୍ଘ ଦିନ ହେବା କଂଗ୍ରେସରେ ରହିକରି ସେ ଯେତେବେଳେ ନେତୃତ୍ୱ ନେଉଥିଲେ, ବିଶେଷ କରି ତୃତୀୟ ନିର୍ବାଚନ ମଣ୍ଡଳୀରେ ସେ ବିଶେଷ ଭାବରେ ନେତୃତ୍ୱ ନେଇକି ଲୋକଙ୍କ ସେବାର ନିଜକୁ ନିୟୋଜିତ କରିଥିଲେ, କିନ୍ତୁ ସେ ଆଜି କଂଗ୍ରେସ ଦଳ ଛାଡ଼ୁଛନ୍ତି। କ'ଣ ରହିଛି ଆଭିମୁଖ୍ୟ, କାହିଁକି କଂଗ୍ରେସ ଦଳ ଛାଡ଼ିଲେ, ଏବଂ କଂଗ୍ରେସ ଦଳରେ ଏତେ ଦିନ କାମ କଲା ପରେ କଂଗ୍ରେସ ଦଳ ତାଙ୍କୁ କ'ଣ ଦେଇଛି, ଏବଂ କେଉଁ ବିଶ୍ୱସ୍ତର ଭାବେ ଆସିକରି କଂଗ୍ରେସ ଦଳ ଛାଡ଼ିଛନ୍ତି? ଆମ ପାଖରେ ରହିଛନ୍ତି ଆଡଭୋକେଟ୍ ରାଜକିଶୋର ବେହେରା, ଜଣେ କଂଗ୍ରେସର ବରିଷ୍ଠ ନେତା। କିଭଳି ଭାବରେ ଆଜି ଯେତେବେଳେ ଛାଡ଼ୁଛନ୍ତି କଂଗ୍ରେସ ଦଳ, କାହିଁକି ଛାଡ଼ୁଛନ୍ତି, ଏବଂ କ'ଣ ରହିଛି ଆଭିମୁଖ୍ୟ? ଆଭିମୁଖ୍ୟ ନିଶ୍ଚିତ ଭାବରେ ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କର ଆଭିମୁଖ୍ୟ ନିଶ୍ଚିତ ରହିବା ସ୍ୱାଭାବିକ। ମୁଁ ମଧ୍ୟ ପିଲାବେଳୁ ଛାତ୍ର ଜୀବନରୁ ରାଜନୀତି କରିଛି ଏବଂ ଏବେ ମଧ୍ୟ କରିଆସୁଛି। ଓକିଲାତି ପେଶା ମଧ୍ୟରେ ରାଜନୀତି ନିଶ୍ଚିତ ଭାବରେ ଅଛି। ତା ସଙ୍ଗେ ସଙ୍ଗେ ଲୋକମାନଙ୍କର ଉପକାର, ଲୋକମାନଙ୍କ ସାଙ୍ଗରେ ମିଶିକି ରହିବା ଗୋଟେ ନିଜକୁ ପେଶା ବୋଲି ଭାବେ। ତେଣୁ କଂଗ୍ରେସ ଦଳରେ ମୁଁ 2002ରୁ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ହୋଇଛି। ଜିଲ୍ଲା ପରିଷଦ 2002ରୁ 2009, 2009ରୁ 2002ରୁ 2007, 2007ରୁ 2012 ଜିଲ୍ଲା ପରିଷଦ ମେମ୍ବର ଥିଲି। ତାପରେ 2011ରେ ମର୍ଯ୍ୟାଦାପୂର୍ଣ୍ଣ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମୋତେ ବିଧାନସଭା ଲଢ଼ିବା ପାଇଁ ସୁଯୋଗ ମିଳିଲା। 2009ରେ ମଧ୍ୟ ଲଢ଼ିଲି, 2014ରେ ମଧ୍ୟ ଲଢ଼ିଲି। କଂଗ୍ରେସକୁ ଗୋଟେ, ଯଦିଓ ଆମେ ଜିତିପାରିନୁ, ତଥାପି କଂଗ୍ରେସର ଏକ ଭଲ ପରିସ୍ଥିତିରେ କୁ ନେଇକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିଲି। ଯାହାଫଳରେ କଂଗ୍ରେସ ତଳକୁ ଛାଡ଼ୁଛନ୍ତି, ତାର କାରଣ କ'ଣ ରହିଛି? କଂଗ୍ରେସ ଜାତୀୟ ସ୍ତରରେ କିଛି ସେଭଳି କିଛି ଦେଖାଯାଉନି ଏବଂ ରାଜ୍ୟ ସ୍ତରରେ ଦେଖାଯାଉନି, କିନ୍ତୁ ଆଜି ଛାଡ଼ୁଛନ୍ତି। 2014ରୁ 2000 ଆଜି ସୁଦ୍ଧା କଂଗ୍ରେସ ଦଳର ମୁଁ କୌଣସି ଦାୟିତ୍ୱରେ ନାହିଁ, କୌଣସି ଜାଗାରେ ମୋତେ ଖୋଜାଯାଏ ନାହିଁ। ମୁଁ ଯେମିତି ଜଣେ କଂଗ୍ରେସ ଦଳର ଅଛୁଆଁ ଲୋକ ହିସାବରେ, ଜଣେ ଯାହା କହନ୍ତି କିଛି ଆବଶ୍ୟକତା ନଥିବା ଲୋକ ହିସାବରେ ମୋତେ କଂଗ୍ରେସ ଦଳ ହିସାବ କରିଛି। ତେଣୁ କାହିଁକି ଏମିତି କରିଛି ମୁଁ ବି ସେ କଥା କହିପାରିବି ନାହିଁ। ତେଣୁ ମୁଁ ନିଜେ ଦେଖିଲି ଯେ କଂଗ୍ରେସ ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ର ଆସ୍ତେ ଆସ୍ତେ ଖରାପ ହେବାକୁ ଯାଉଛି। ତେଣୁ କନ୍ଷ୍ଟିଚୁଏନ୍ସି ସାରା ବୁଲିଲି, ଲୋକମାନଙ୍କର ମତାମତ ନେଲି, ଏବଂ ମତାମତ ନେଇସାରିଲା ପରେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଲି, ଯାହାଫଳରେ ମୁଁ ଗୋଟିଏ ଦଳକୁ ଛାଡ଼ି ଆଉ ଗୋଟିଏ ଦଳ, ଜାତୀୟ ଦଳକୁ ଯାଇ ଯିବି, ଯେଉଁ ଦଳରେ କି ଆଭ୍ୟନ୍ତରୀଣ ଗଣତନ୍ତ୍ର ମଜବୁତ, ସେଇ ଦଳକୁ ମୁଁ ଯିବି। ନିଶ୍ଚିତ ଭାବରେ ଯେଉଁଠୁ ରହିଛି, ଯେତେବେଳେ ଆଜି କଂଗ୍ରେସ ଗୋଟେ ଜାତୀୟ ଦଳ ଛାଡ଼ୁଛନ୍ତି, କଂଗ୍ରେସ ଛାଡ଼ୁଛନ୍ତି, ପୁଣି ଏକ ଜାତୀୟ ଦଳ ଯାହା ଆମେ ଶୁଣାଯାଉଛି ବିଜେପିକୁ ଯିବା ପାଇଁ ଯାହା ମନସ୍ଥ କରିଛନ୍ତି, କିନ୍ତୁ ବିଜେପିରେ ସେଭଳି କ'ଣ ଆଭିମୁଖ୍ୟ ଦେଖିଲେ କି ସେମାନଙ୍କର କାର୍ଯ୍ୟ କରିବାର ଶୈଳୀ ଦେଖିଲେ, ଏବଂ ଦେଶ ପ୍ରତି କ'ଣ କାମ କରୁଛନ୍ତି, କେଉଁ ଦେଖି ଆପଣ ଅନୁପ୍ରାଣିତ ହେବେ? ଗୋଟେ ଦେଶ ପାଇଁ ଯିଏ କାମ କରିବ, ତା'ର ଯଦି ଆଭ୍ୟନ୍ତରୀଣ ଗଣତନ୍ତ୍ର ମଜବୁତ ରହିବ, ନିଶ୍ଚିତ ଭାବରେ ଦେଶର ସାଧାରଣ ଜନତା ଉପକୃତ ହେବ। ଯଦି ଆଭ୍ୟନ୍ତରୀଣ ଗଣତନ୍ତ୍ର ମଜବୁତ ନ ରହିବ, ଡିକ୍ଟାଟରସିପ୍ ବଢ଼ି ଚାଲିଯିବ, କେମିତି ହେବ? ସେଇଆ ବର୍ତ୍ତମାନ ହେଉଛି। ତେଣୁ ଆଭ୍ୟନ୍ତରୀଣ ଗଣତନ୍ତ୍ର ହେଉଛି ଯେଉଁ ଦଳରେ ମଜବୁତ, ସେ ଲୋକମାନଙ୍କର କାର୍ଯ୍ୟକ୍ରମ କରିବା ପାଇଁ, ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ, ଲୋକମାନଙ୍କର ମିନିମମ୍ ସୁବିଧାଟା ଯୋଗାଇ ଦେବା ପାଇଁ ସେ ସକ୍ଷମ। କ'ଣ ମୋଦି ସରକାର ଯେଉଁ ରହିଛି, ମୋଦି ସରକାରଙ୍କର କ'ଣ କାର୍ଯ୍ୟକ୍ରମ ଯେଉଁ ମାନେ ଦଳ ପାଇଁ ରହିଛି, ସାଧାରଣ ଲୋକଙ୍କ ପାଇଁ ରହିଛି, ଯାହାକୁ ନେଇକରି ଆପଣ ଆଜି ଗୋଟେ ବିଜେପି ସରକାର ପ୍ରତି ଏବଂ ବିଜେପିର ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ଯାହାକୁ ନେଇକରି ଆପଣ ଚିନ୍ତା କରୁଛନ୍ତି ବିଜେପିକୁ ଯିବେ, ଏହା କେତେ ଦୂର ସମୀଚୀନ ହେବ? ପିଲା ମୋ କଥାଟା ଆପଣ ଠିକ୍ସେ ବୁଝିଲେ ନାହିଁ। ମୋ କଥାଟା ହେଉଛି ଏହା ଯେ ଯାହାର ଆଭ୍ୟନ୍ତରୀଣ ଗଣତନ୍ତ୍ର ମଜବୁତ ରହିବ, ସେ ଲୋକମାନଙ୍କର ସେବା ନିଶ୍ଚିତ ଭାବରେ ଯୋଗାଇ ଦେବ। ଆଭ୍ୟନ୍ତରୀଣ ଗଣତନ୍ତ୍ର ଭିତରେ ଯଦି ରହିଯିବ ରାଜନୀତି, ଇଣ୍ଟରନାଲ୍ ଫାଇଟ୍, ତେଣୁ ସିଏ ସାଧାରଣ ଲୋକଙ୍କ କଥା କେଉଁଠି ଚିନ୍ତା କରିବ? କଂଗ୍ରେସ ଦଳ ସେଭଳି କିଛି ଅସୁବିଧା ମୁଁ କେହି ସେଭଳିଆ, ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ହେଉଛି କ'ଣ ନାହିଁ, ସବୁ ପୁରା ଟୋଟାଲ ସାରା ଭାରତବର୍ଷ ଜାଣିଛି, ସାରା ଓଡ଼ିଶା ଜାଣିଛି ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ କେଉଁ ପୋଜିସନ୍ରେ ଅଛି। ତେଣୁ ସେ କଥାକୁ ଆମେ ଯିବା ନାହିଁ, କାରଣ କଂଗ୍ରେସ ଦଳ ମୋତେ ବହୁତ ଦେଇଛି, ମୁଁ କଂଗ୍ରେସ ଦଳରେ ବହୁତ ଦିନ ଦୀର୍ଘ ଦିନ ଧରି କାମ କରିଛି। ତେଣୁ ଯେହେତୁ କନ୍ଷ୍ଟିଚୁଏନ୍ସିର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ମତାମତ ନେଇଛି,
ଏବଂ ସମସ୍ତଙ୍କ ମତାମତ ନେଇକି ମୁଁ ଆଜି ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ଆଉ ଗୋଟେ କଥା ଦେଖିବାକୁ ଗଲେ ଆଗାମୀ ଦିନରେ ଚିତ୍ତୋରରେ ଉପନିର୍ବାଚନ ହେଉଛି, ଆଗକୁ ଯଦି ଆପଣଙ୍କ ବିଜେପିକୁ ଯାଆନ୍ତି ଏବଂ ବିଜେପି ଦଳକୁ ବିଜେପି ଯେତେବେଳେ ଆପଣ ପ୍ରାର୍ଥୀ କରିବ, ଏ ପ୍ରାର୍ଥୀକୁ ଆପଣ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ? ଆମର ତ ଜୀବନର ଲକ୍ଷ୍ୟ ଲୋକମାନଙ୍କୁ ସେବା ଯୋଗାଇଦେବା, ମିନିମମ୍ ସେବାଟା କମନ୍ ମ୍ୟାନ୍କୁ ଯୋଗାଇଦେବା ହେଉଛି ଆମର ଜୀବନର ବ୍ରତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ଯେଉଁ ଦଳକୁ ଯିବି, ଯଦି ଦଳ ଅନୁଭବ କରିବ ମୋତେ ପ୍ରାର୍ଥୀ ଘୋଷଣା କରିପାରେ ନ କରିପାରେ। ତେଣୁ ଦଳ ବ୍ୟକ୍ତି ତ ଦଳ ହେଉଛି ବଡ଼, ବ୍ୟକ୍ତି ତ ତା ଆଗରେ କିଛି ନୁହଁ। ଯଦି ଦଳ ଅନୁଭବ କରିବ ତାହେଲେ ମୋତେ ପ୍ରାର୍ଥୀ ହିସାବରେ ଗ୍ରହଣ କରେ, ତାହେଲେ ନିଶ୍ଚିତ ଭାବରେ ମୁଁ ଦଳ ପାଇଁ ଦଳର ମର୍ଯ୍ୟାଦା ରଖିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆପଣଙ୍କର ଅଞ୍ଚଳର ଯେଉଁ ଚିତ୍ର ନିର୍ବାଚନରେ ଲୋକମାନଙ୍କ ସାଙ୍ଗରେ ଆପଣ ଯେତିକି ବ୍ୟକ୍ତିଗତ ଭାବରେ ଯାହା ଆମେ ଅଞ୍ଚଳବାସୀ ଜାଣିଛୁ, ବ୍ୟକ୍ତିଗତ ଭାବରେ ଆପଣ ଯେତିକି ଜଣାଶୁଣେ ଦଳ ତରଫରୁ ସେତିକି ଏଫର୍ଟ ମିଳିଲେ ଆପଣ ନିଶ୍ଚିନ୍ତ ଏ ଯେଉଁ ନିର୍ବାଚନ ରଣାଙ୍ଗରେ ଉତ୍ତୀର୍ଣ୍ଣ ବୋଲି ଆଶା ଅଛି ଆପଣଙ୍କୁ? ସମୟ କହିବ। ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲୁ, ଆମ ପାଖରେ ରହିଥିଲେ କଂଗ୍ରେସର ବରିଷ୍ଠ ନେତା ରାଜକିଶୋର ବେହେରା, ଯିଏକି ଆଜି PCC ସଭାପତିଙ୍କ ନିକଟରୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଏବଂ ଆଉ ଗୋଟିଏ ନ୍ୟାସନାଲ୍ ପାର୍ଟିରୁ ଛାଡ଼ିକରି ପୁଣି ଏକ ନ୍ୟାସନାଲ୍ ପାର୍ଟି ଉପରେ ଭରସା କରି ଯିବା ପାଇଁ ଯେତେବେଳେ ମନସ୍ଥ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଭବିଷ୍ୟତ ଗୋଟେ ଭଲ ହେବ ଏବଂ ଚିତ୍ର ନିର୍ବାଚନ ଯେତେ ଆଗକୁ ଉପନିର୍ବାଚନ ରହିଛି ସେ ନିର୍ବାଚନ ରଣାଙ୍ଗନରେ ତାଙ୍କୁ ଯଦି ଟିକେଟ୍ ଦିଆଯାଏ BJP ତରଫରୁ, ନିଶ୍ଚିନ୍ତ ଭାବରେ ଯେତେବେଳେ ସେ ମୋଦି ସରକାରଙ୍କ ଉପରେ ଆସ୍ଥା ରଖିଛନ୍ତି ଏବଂ ଯେତେବେଳେ BJP ସରକାରରେ ଆଭ୍ୟନ୍ତରୀଣ ସଂଗଠନ ଠିକ୍ ରହିଛି ସେୟାକୁ ସେ ଭରସା କରି ପୁଣି ମଧ୍ୟ BJP ଯିବା ପାଇଁ ଗୋଟିଏ ଜାତୀୟ ଦଳ ଛାଡ଼ି ପୁଣି ଏକ ଜାତୀୟ ଦଳ ଯିବା ପାଇଁ ମନସ୍ଥ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଚିତ୍ର ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଯେ ପ୍ରାର୍ଥୀତ୍ୱ ମଧ୍ୟ ଦିଆଯାଏ, ନିଶ୍ଚିନ୍ତ ଭାବରେ ଲୋକଙ୍କୁ ସେବା କରିବାର ଯେଉଁ ମନବୃତ୍ତି ରହିଛି ଆଗକୁ ନିଶ୍ଚିନ୍ତ ଭାବରେ ସଫଳ ହେବ ବୋଲି ଆଶା କରାଯାଉଛି। ଜଗତସିଂହପୁର ମାନସ କାନ୍ତି ଅର୍ଗସ୍ମୀ।